ହରିଓମ୍ ହରିଓମ୍ ଶିଶୁମାନେ, ତୁମେମାନେ ପୂର୍ବ କାଳାଂଶରେ ସବୁ ପଢ଼ିଥିଲ ଯେ ଆଧାରକୁ କିପରି ଗୁଣନ କରାଯାଏ ଆଧାର ମାଧ୍ୟମରେ ଏବଂ ସମଦଶକ ମିତ୍ର କିପରି ମାଧ୍ୟମରେ କିପରି ଗୁଣନ କରାଯାଇପାରିବ, ଏଇ ବିଷୟରେ ତୁମେମାନେ ସବୁ ଶିଖିଥିଲ। ବା ସଂକ୍ଷେପରେ କିପରି ଗୁଣନ କରାଯାଇପାରିବ, ନିଖିଳ କିପରି ଗୁଣନ କରାଯାଇପାରିବ ତୁମେମାନେ ଶିଖିଛ। ବର୍ତ୍ତମାନ ଆମେ ଏକ ନୂତନ ବିଷୟରେ ଜାଣିବା, ଗୁଣନ ପଦ୍ଧତି ବିଷୟରେ, ଯାହା ନାମ ହେଲା ଉର୍ଦ୍ଧ୍ୱ ତ୍ରିଯଜ୍ଞାଭ୍ୟାମ। ଏହି ଉର୍ଦ୍ଧ୍ୱ ତ୍ରିଯଜ୍ଞାଭ୍ୟାମ ଗୁଣନ କ୍ରିୟା ମାଧ୍ୟମରେ ବା ପଦ୍ଧତି ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ଯେତେ ସବୁ ଗୁଣନ ଅଛି, କ୍ରିୟା ଅଛି, ଆମେ ସବୁ କିଛି କରିପାରିବା। ତୁମେମାନେ ଆଧାର ଦ୍ୱାରା କେବଳ ସଂକ୍ଷିପ୍ତ ସଂଖ୍ୟାକୁ କରିପାରୁଥିଲ, ସଂକ୍ଷେପରେ ଗୁଣନ କେବଳ ଅଳ୍ପ ଗୁଣନ କ୍ରିୟା କରିପାରୁଥିଲ ଏବଂ ସମଦଶକ ମିତ୍ର ମାଧ୍ୟମରେ ଅଳ୍ପ ଗୁଣନ କ୍ରିୟା କରିପାରୁଥିଲ। କିନ୍ତୁ ଉର୍ଦ୍ଧ୍ୱ ତ୍ରିଯଜ୍ଞାଭ୍ୟାମ ଯଦି ମାଧ୍ୟମରେ ଆମେ କରିବା, ଆମେ ସବୁକିଛି ଯେତେ ସାରା ଗୁଣନ କ୍ରିୟା ଅଛି ସବୁକିଛି ଉର୍ଦ୍ଧ୍ୱ ତ୍ରିଯଜ୍ଞାଭ୍ୟାମ ମାଧ୍ୟମରେ କରିପାରିବା। ଏହାକୁ କରିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଗୁଣନ କ୍ରିୟାରେ କେତେ ଅଙ୍କ ବିଶିଷ୍ଟ ଗୁଣନ କ୍ରିୟା ଦିଆଯାଇଛି। ଯଦି 2 ଅଙ୍କ ବିଶିଷ୍ଟ ଦିଆଯାଇଥିବ କି 3 ଅଙ୍କ ବିଶିଷ୍ଟ ଦିଆଯାଇଥିବ, ଯେତିକି ଅଙ୍କ ବିଶିଷ୍ଟ ଗୁଣନ କ୍ରିୟା ଦିଆଯାଇଥିବ ତାହାର 2 ଗୁଣରୁ 1 କମ୍ କରିଦେଲେ, 1 କମ୍ କରିଦେଲେ ଆମର ସୋପାନ ସଂଖ୍ୟା ପାଇଯିବା। ଯେ କେତୋଟି ସୋପାନରେ ଏହାକୁ ସମ୍ପାଦିତ କରିବାକୁ ପଡ଼ିବ ଆମକୁ ଜାଣିବାକୁ ପଡ଼ିବ। ଯେ ଯେତେ ଅଙ୍କ ବିଶିଷ୍ଟ ଦେଇଥିବ ସେଥିରେ ଆମେ ତାର 2 ଗୁଣରୁ 1 କମ୍ କରିଦେବା, ଯେତିକି ହେବ ସେତିକିଟା ସୋପାନରେ ଏଇ ଗୁଣନ କ୍ରିୟାକୁ ସମ୍ପାଦିତ କରିବାକୁ ପଡ଼ିବ ବା ସେତିକିଟା ସୋପାନ ହେଇପାରିବ। ତାହେଲେ ଦେଖ ପ୍ରଥମ ଉଦାହରଣ, 13କୁ 12ରେ ଗୁଣନ କରାଯାଇଛି। 13 2 ଅଙ୍କ ଅଟେ, 12 ମଧ୍ୟ 2 ଅଙ୍କ ଅଟେ। 13କୁ 12ରେ ଗୁଣନ କରାଯାଇଛି। ପ୍ରଥମେ ଏଠି 2 ଅଙ୍କ ଅଟେ, ତେଣୁ ଆମେ ଜାଣିଲେ ଅଙ୍କ ସଂଖ୍ୟା କେତେ ନା 2 ଅଟେ, 2 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ କହିଥିଲି ସୋପାନ ସଂଖ୍ୟା ଜାଣିବାକୁ ହେଲେ ଯେତିକି ଅଙ୍କ ବିଶିଷ୍ଟ ଗୁଣନ କ୍ରିୟା ଦିଆଯାଇଥିବ ତାର 2 ଗୁଣରୁ 1 କମ୍। ତାହେଲେ ସୋପାନ ସଂଖ୍ୟା ଜାଣିବା ପାଇଁ ହେଲେ 2 ଅଙ୍କ ବିଶିଷ୍ଟ ଅଟେ, ତାହେଲେ ତାର 2 ଗୁଣରୁ, ତାର 2 ଗୁଣରୁ ମାନେ 2ର 2 ଅଙ୍କ ବିଶିଷ୍ଟ ଗୁଣନ କ୍ରିୟା ଅଟେ। ତାହେଲେ 2ର 2 ଗୁଣ କେତେ? 4। 4ରୁ 1 କମ୍ କରିଦେବା କେତେ ହେବ? 3। ତାହେଲେ ସୋପାନ ସଂଖ୍ୟା କେତେ ଅଟେ? 3 ଅଟେ। ତାହେଲେ କେତୋଟି ସୋପାନରେ କରିପାରିବା? 3ଟି ସୋପାନରେ। ଦେଖ ସୋପାନ 1, ସୋପାନ 2, ସୋପାନ 3। ଯେ ଏଇଟା କିପରି କରାଯିବ ସୋପାନ 1? ପ୍ରଥମେ ଦେଖ 2କୁ 3ରେ ପ୍ରଥମେ କ'ଣ କରିବା? ଉର୍ଦ୍ଧ୍ୱ ତ୍ରିଯଜ୍ଞାଭ୍ୟାମ ମାନେ ଉପରକୁ ଉପର ଗୁଣନ କରିବା। 2କୁ 3ରେ ଗୁଣନ କରିବା। 2କୁ 3ରେ ଗୁଣନ କଲେ ପ୍ରଥମ ସୋପାନ କେତେ ହେବ? 2 ତିରିକି 6, ଖାଲି 6 ଲେଖିବା ଯାହା, 0 6 ମଧ୍ୟ ଲେଖିବା ସେୟା, ବା ଦଶ ଘରେ କିଛି ନାହିଁ ମାନେ 0 ରଖିପାରିବା। ଏଥିପାଇଁ ଲେଖିବାର କାରଣ ହେଲା ଯେ ଆମେ ଯେତେବେଳେ ଉତ୍ତର ବାହାର କରିବା ଆମକୁ ସହଜ ହେବ। 0 6 ଲେଖିଲେ 2 ତିରିକି 6 ବା 0 6, 0 ହେଉଛି 10 ଘର, 6 ହେଲା 1 ଘର, 1 ଘର ଟିକେ ଉପରକୁ ରଖିଲେ, 10 ଘର ଟିକେ ତଳକୁ ରଖିଲେ। ସେମିତି ସୋପାନ 2, ସୋପାନ 2ରେ କ'ଣ ହେଇଛି ନା 2କୁ 1ରେ ଗୁଣନ କରାଯାଇଛି, 2 କେ 2 ଯୁକ୍ତ 1 ଗୁଣନ 3, 1 ତିରିକି 3। ତାହେଲେ 2 ଗୁଣନ 1 ଯୁକ୍ତ 1 ଗୁଣନ 3, ତାହେଲେ 1 ଗୁଣନ 2 ଯୁକ୍ତ 1 ଗୁଣନ 3, ତାହେଲେ 1 2 ଗୁଣ 2, 1 ତିରିକି 3, 3 2 3ରେ 2 ମିଶିଲେ କେତେ ହେବ? 5। କେବଳ 5 ଲେଖିବା ଯାହା, 0 5 ଲେଖିବା ମଧ୍ୟ ତାହା। ଯେ 0 5 10 ଘର କିଛି ନାହିଁ ମାନେ 0ଟା ତଳକୁ ଆମେ ରଖିଲେ, 1 ଘରଟା ଉପରକୁ ରହିଲା। ସବୁବେଳେ ଏଇଟା ରହିପାରିବ ଏଇଭଳିଆ ଯେ 10 ଘର ଟିକେ ତଳକୁ ରଖିବ, 1 ଘର ଉପରକୁ। ଯଦି 100 ଘର ଥାନ୍ତା ଆଉ ଟିକେ ଆଉ ଗୋଟେ ତଳକୁ ରହିଥାନ୍ତା ଏଠି। ତେଣୁକରି 0 ଏଇଟା 5। ସେମିତି ସୋପାନ 3, ଯେପରି ସୋପାନ 1 କରିଥିଲେ ସେପରି ସୋପାନ 3 ମଧ୍ୟ ସେଇଭଳି 1 ଗୁଣନ 1 ସହିତ ଗୁଣନ କରିବା, 1 ଗୁଣନ 1, 1 ଗୁଣନ 1 ସୋପାନ 3ରେ କେତେ ହେବ? 1 ଗୁଣନ 1 ସମାନ 1 ବା 0 1 ଲେଖିବା ତାହା ଏକା ଉତ୍ତର ସମାନ ହେବ। 0 1 ଲେଖିବା ଯାଏ 1 ଲେଖିବା ମଧ୍ୟ ସେୟା। ତାହେଲେ 0 ହେଲା 10 ଘରେ କିଛି ନାହିଁ ମାନେ 0, 1 ଘରଟା 1 ଉପରକୁ ରହିଲା, 10 ଘରଟା ତଳକୁ ରହିଲା। ଏହାକୁ କିପରି ଯେ ସୋପାନରେ ବାହାର କରିଦେଲେ, କିନ୍ତୁ ଆକୁ କିପରି ସଜେଇବା ବା ଉତ୍ତର କିପରି ବାହାର କରିବା ଗୁଣଫଳ ନା ଆମେ ଜାଣିଲେ 1 ଘରେ ଏଠି କିଏ 6, 1 ଘରେ ଏଠି କିଏ 5, ଏଠି 1 ଘରେ କିଏ 1 ଅଟେ। ତେଣୁ ଏହାକୁ ନେଇ କିପରି ସଜେଇବା? ତାହେଲେ 6 5 ଆଉ 1କୁ 1 ଘରେ ସିଧା ଲେଖିବା। ପ୍ରଥମ ଲେଖିଦେବା 6 5 1, 6 5 1, 6 5 1। ତାହେଲେ ଆମେ ଲେଖିପାରିଲେ 6 5 1। ଏବେ 10 ଘର ଲେଖିବା ନିଶ୍ଚିତ। 10 ଘର ଅଛି 0 0 0। ଆମେ ଏକକ ଘରରୁ ପ୍ରଥମ ଅଙ୍କଟାକୁ ଛାଡ଼ିଦେବା, ତା ତଳେ ପ୍ରଥମ ଅଙ୍କରେ କିଛି ନ ଲେଖିକି ସେ ଦ୍ୱିତୀୟ ଅଙ୍କରୁ ଯାହା ତାର ବାମ ପଟେ ଯାହା ଅଛି ଅଙ୍କ ସେଇ ତାର ତଳୁ ଲେଖି ଲେଖି ଯିବା ଦଶକ ଅଙ୍କ। ତାହେଲେ ଦଶକ ଅଙ୍କ କିଏ? 0 0 0। ତାହେଲେ ଏକ ଘର ଅଙ୍କ 6 ତଳେ କିଛି ଲେଖିଲେନି, ଛାଡ଼ିଦେଲେ। 10 ଘର ଅଙ୍କରେ 0 0 0 ଲେଖିଲେ। ଏବେ ମିଶାଣ ଚିହ୍ନ ଦିଆଯାଇଛି, ମିଶାଇ ପାରିବା। 6ରେ କିଛି ନାହିଁ ତଳେ, ତାହେଲେ ସେଇ 6 ହେବ। 5ରେ 0 ମିଶିଲେ 5 ହେବ, 1ରେ 0 ମିଶିଲେ 1 ହେବ, 0କୁ 0। ତାହେଲେ ଉତ୍ତର ହେଲା କେତେ? 156 ହେଲା ଉତ୍ତର। ତାହେଲେ ତୁମେମାନେ ଗୁଣନ କ୍ରିୟା ବିଷୟରେ ଜାଣିପାରିଲ। ବା ଆଉ କିପରି ଲେଖାଯାଇପାରିବ ଏହାକୁ? ତାହେଲେ 0 6 ଅଛି, ତାହେଲେ ଆମେ ଏହାକୁ ସଜେଇ ପାରିବା 0 6, 6ଟା ଏଠି ରହିଲା। ଦେଖ ଏଇଟା ଯେମିତି ଥିଲା 6ଟା ଟିକେ ଉପରକୁ ସାଇଡ଼୍ ହେଇକି ଥିଲା ସେମିତି ରଖିଲେ, 0 6। ତାପରେ 0 5, 0 ଏଇଟା 5 ଏଠି, ତାପରେ 0 1, ତାହେଲେ 1 ଏଠି ଉପରେ 0 ଏଠି, ତାହେଲେ ଏଇ ପ୍ରକାର ମଧ୍ୟ ହେଇପାରିବ। ତାହେଲେ ତୁମେ ଯେତେ ଆଗେ ଏକ ଘର ଅଙ୍କ ଯାହା ଥିବ ତୁମେ ସେଇ ଏକ ଘର ଆଗୁଆ ଅଙ୍କ ଲେଖିକି କରିପାରିବ। ତାପରେ ଦଶକ ଅଙ୍କ ଗୋଟିଏ ଏକ ଘର ଅଙ୍କ ପ୍ରଥମ ଅଙ୍କଟାକୁ ଛାଡ଼ି ଦେଇକି ତା ତଳୁ ଲେଖା ଆରମ୍ଭ କରିପାରିବ। ନଚେତ୍ ତୁମେ ଏଇଭଳି ସଜେଇ ପାରିବ, ଏଇ ଯେମିତି ଅଛି ଏଇଟାକୁ ସେଇଭଳି ନେଇକି ସଜେଇ ପାରିବ। ତାପରେ ଶେଷରେ ଆମେ ଯୋଗ କରିଦେବା, ଯୋଗ କରିଦେଲେ ଉତ୍ତର ପାଇଯିବ। ତାହେଲେ ଉତ୍ତର ହେଲା ଏଠି କେତେ? 156। ତୁମକୁ ଆଉ ଗୋଟେ ଉଦାହରଣ ଦିଆଗଲେ ତୁମେ ବୁଝିପାରିବ। ଦେଖ ଆଉ ଗୋଟେ ଉଦାହରଣ। ତାହେଲେ ଆମେ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଆଗେ ସୋପାନ ସଂଖ୍ୟା ଜାଣିବାକୁ ପଡ଼ିବ ଯେ କେତୋଟି ସୋପାନରେ ହେବ। ଏଇଟା ମଧ୍ୟ ସେଇ 2 ଅଙ୍କ ବିଶିଷ୍ଟ, 43କୁ 98ରେ ଗୁଣନ କରାଯିବ। ତାହେଲେ ଏଇଟା କେତେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 2 ଅଙ୍କରୁ 2 ଗୁଣ ରୁ 1 କମ୍ କରାଯିବ। 2 ଅଙ୍କର 2 ଗୁଣ 2 ଦୁଗୁଣେ 4, 1 କମ୍ କରିଦେଲେ 3 ହେବ। ତାହେଲେ କେତୋଟି ସୋପାନ ହେବ ନା 3ଟି ସୋପାନ ହେବ। ସୋପାନ 1, ସୋପାନ 2, ସୋପାନ 3। ପ୍ରଥମ ସୋପାନରେ କ'ଣ କରାଯିବ? ତାହେଲେ 8କୁ 3 ସହିତ ଗୁଣନ କରାଯିବ। ପ୍ରଥମ ସୋପାନ 8କୁ 3 ସହିତ ଗୁଣନ କରାଯାଇଛି, କେତେ ହେଇଛି? 24। ଏଇଟା ତ 2 ଅଙ୍କ ହେଇଯାଇଛି, ଏକ ଦଶକ ମିଳିଯାଇଛି, ତେଣୁ ଆମକୁ ଆଉ ଶୂନ ଦେବାକୁ ପଡ଼ିଲା ନାହିଁ। ତାହେଲେ 10 ଘର ଅଙ୍କ 2 ତଳେ ତଳୁଆ ତଳକୁ ରଖିଲେ ଏବଂ ଏକ ଘର ଅଙ୍କ 4କୁ ଟିକେ ଉପରକୁ କୋଣରେ ରଖିଲେ। ସେମିତି ସୋପାନ 2 କ'ଣ କରାଯିବ ନା 8କୁ 4 ସହିତ ଗୁଣନ କରାଯିବ, ଯୁକ୍ତ 9କୁ 3 ସହିତ ଗୁଣନ କରାଯିବ। ତାହେଲେ 8କୁ 4 ସହିତ ଗୁଣନ କରାଯାଇଛି ଏବଂ ଯୁକ୍ତ 9କୁ 3 ସହିତ ଗୁଣନ କରାଯାଇଛି। 8 ଚଉକୁ 32, 9 ତିରିକି 27। ତାହେଲେ 32କୁ 27ରେ ଆମେ ଯଦି ଯୋଗ କରିବା ଉତ୍ତର ହେବ କେତେ? 59। ତାହେଲେ 59 ହେଲେ 5 ହେଲା କେତେ? 10 ଘର, 9 ହେଲା ଏକ ଘର, ଟିକେ ଉପରକୁ ରଖିଲେ କୋଣରେ। ତାପରେ ଏବେ ଯିବା ତୃତୀୟ ସୋପାନକୁ। 9କୁ 4 ଗୁଣ କରିବା, 9 ଚଉକୁ 36 ଅଟେ। 9 ଗୁଣନ 4 ବା 4 ନୂଆ 36। 3 ହେଲା 10 ଘର, ଯଦି 10 ଘର ନଥିବ ଆମେ ଶୂନ ଦେବା 10 ଜାଗାରେ। ତାହେଲେ 3 ହେଲା 10 ଘର, 6 ହେଲା ଏକକ ଘର, ଏକ ଘର ଟିକେ ଉପରକୁ ରହିଲା। ଏବେ ଆମେ ସବୁ ପାଇଗଲେ ଏକ ଘର 10 ଘର, ଆମେ 3ଟି ସୋପାନରେ ପାଇଗଲେ, ଆମେ ଆକୁ ସଜେଇବା। ତାହେଲେ ଏକ ଘରେ କିଏ କିଏ ଅଛନ୍ତି? 4 9 6। ଦେଖ ଏକ ଘର ଅଙ୍କରେ 4 9 6 ଲେଖିଦେଲେ ଏବଂ ତାପରେ କ'ଣ ଲେଖିବା? 10 ଘର ଅଙ୍କ। ମୁଁ ତୁମକୁ କହିଲି 10 ଘର ଅଙ୍କ ଲେଖିଲା ବେଳେ ଏକ ଘରର ପ୍ରଥମ ଅଙ୍କ ଯିଏ ଥିବ ତା ତଳେ କିଛି ଲେଖାଯିବ ନାହିଁ। ତାହେଲେ 10 ଘରେ କିଏ ଅଛି? 2 5 3। ତାହେଲେ କେତେ ହେବ? ପ୍ରଥମର ଏକ ଘର ଅଙ୍କର ଏକ ଘର ଅଙ୍କର ପ୍ରଥମ ଅଙ୍କ ତଳେ କିଛି ଲେଖାଯିବ ନାହିଁ। ତାହେଲେ କେତେ ଲେଖା? 2 5 3 ଲେଖିବା 10 ଘରେ 2। ତାହେଲେ 9 ତଳଠାରୁ ଲେଖା ଆରମ୍ଭ ହେବ, 2 5 3। ତାହେଲେ 4କୁ 4, 9ରେ ୟାକୁ ଯୋଗ କରିବା, 9କୁ 2ରେ ଯୋଗ କଲେ କେତେ ହେବ? 9 2 11, 6କୁ 5ରେ 9 2 11, 1 ଏଠି ରହିଲା, 6ରେ 5 ଯୋଗ କଲେ ହେବ କେତେ? 11, 1 ପୁଣି ମିଶିବ କେତେ ହେବ? 12। ତାହେଲେ ପୁଣି 1 ଚାଲି ଆସିଲା ଏପଟ ଘରକୁ, 3ରେ 1 ମିଶିଲେ କେତେ ହେବ? 4। ତାହେଲେ ଉତ୍ତର ହେଲା କେତେ? 4214 ଅଟେ। ଆକୁ ମଧ୍ୟ ଆମେ ଏହିପରି ଲେଖିପାରିବା ଯେ 2 4 2 4 ଯେପରି ଲେଖାଯାଇଛି, 5 9, ଦେଖ 5 9 ଏଠି। ଏବେ ଏପରି ମଧ୍ୟ ଲେଖିପାରିବା 3 6, 3 10 ଘରେ 6 ଏକ ଘରେ, ଆମେ ଏହିପରି ମଧ୍ୟ ଲେଖିପାରିଲେ। ତୁମକୁ ଯେଉଁ ପ୍ରକାରରେ ସହଜ ହେବ ସେଇ ପ୍ରକାରରେ ତୁମେ ଲେଖିପାରିବ। ତାହେଲେ ଉତ୍ତର ଆମେ ପାଇଗଲେ। ଆଉ ଗୋଟେ ଉଦାହରଣ ଦିଆଯାଇଛି 3 ଅଙ୍କ ବିଶିଷ୍ଟ। ଦେଖ 3 ଅଙ୍କ ବିଶିଷ୍ଟ ଉଦାହରଣ ନିଆଯାଇଛି। 102କୁ ଆମେ 212ରେ ଗୁଣନ କରିବା। 102 212। ତେବେ ବର୍ତ୍ତମାନ ଆମେ 3 ଅଙ୍କ ବିଶିଷ୍ଟ ଗୁଣନ କରିବା। ଆମେ 2 ଅଙ୍କରେ ତୁମେମାନେ ଥିଲ 2 ଅଙ୍କ ବିଶିଷ୍ଟ ଗୁଣନ କ୍ରିୟା, ଏବେ 3 ଅଙ୍କ ବିଶିଷ୍ଟ ଆସିଲା। 102 3 ଅଙ୍କ ଅଟେ, 212 ମଧ୍ୟ 3 ଅଙ୍କ ଅଟେ। ତାହେଲେ ଆକୁ କିପରି ଗୁଣନ କରିବା? ଆମେ ମୁଁ ତୁମକୁ କହିଥିଲି ଯେ ତୁମେମାନେ ପ୍ରଥମେ ସୋପାନ ସଂଖ୍ୟା ଜାଣିବାକୁ ପଡ଼ିବ। ତାହେଲେ ଏଠି କେତୋଟି ସୋପାନ ହେଇପାରିବ? ଏଠି ତ 3 ଅଙ୍କ ଅଛି। ତାହେଲେ 3 ଅଙ୍କ ବିଶିଷ୍ଟ ଯେହେତୁ ଗୁଣନ କ୍ରିୟା, ତାହେଲେ 3 ଅଙ୍କର 2 ଗୁଣରୁ 1 କମ୍ କରିବା। ତାହେଲେ 3 ଗୁଣନ 2, 2 ଗୁଣ 3 ଦୁଗୁଣେ 6 ରୁ 1 କମ୍ କେତେ? 5। ତାହେଲେ ଏଠି କେତୋଟି ସୋପାନରେ ହେଇପାରିବ ଏ ଗୁଣନ? ତାହେଲେ 5ଟି ସୋପାନରେ ଏଇଟାକୁ କରିପାରିବା। ତାହେଲେ ଆମେ ସୋପାନ ବାହାର କରିବା। ଏବେ ସୋପାନରେ ଆଗେ ବାହାର କରିସାରିଲା ପରେ ଏକକ ଦଶକ ଆମେ ତାକୁ ସଜେଇଦେବା ଆଉ ଯୋଗ କରିପାରିବା। ତାହେଲେ ପ୍ରଥମେ 2କୁ 2ରେ ଗୁଣନ କରାଯିବ ଏକ ଘରରୁ। ପ୍ରଥମ ସୋପାନରେ 2କୁ 2ରେ ଗୁଣନ କରାଗଲା, କେତେ ହେଲା? 4। ଖାଲି 4 ଲେଖିବା ଯାହା, 0 4କୁ ଲେଖିବା ମଧ୍ୟ ତାହା। ତାହେଲେ 0 ଦଶ ଘର ଶୂନ, ଏକ ଘର ଚାରି ଉପରକୁ ରଖିଲେ। ଏବଂ ଦ୍ୱିତୀୟ ସୋପାନରେ କ'ଣ କରିବା ନା ଦୁଇକୁ ଶୂନ ସହିତ ଗୁଣନ କରିବା, ଯୁକ୍ତ ଏକକୁ ଦୁଇ ସହିତ ଗୁଣନ କରିବା। ତାହେଲେ ଦେଖ, ଦୁଇକୁ ଶୂନ ସହିତ ଗୁଣନ କଲେ, ଏକ ଦୁଇ ସହିତ ଗୁଣନ କରାଯାଇଛି। ତାହେଲେ ଦୁଇ ଶୂନ ଶୂନ, ଏକ ଦୁଗୁଣେ ଦୁଇ। ତାହେଲେ ଉତ୍ତର ହେଲା କେତେ? ଦୁଇ ବା ଶୂନ ଦୁଇ ଲେଖିବା ତାହା। ତାହେଲେ ଶୂନ ହେଲା ଦଶ ଘର, ଏକ ହେଲା ଏକ, ଦୁଇ ହେଲା ଏକକ ଘର। ଏବେ ସୋପାନ ତିନିକୁ ଯିବା। ସୋପାନ ତିନି କିପରି କରିବା ନା ଏଇଟା ତିନି ଅଙ୍କ ବିଶିଷ୍ଟ, ଦୁଇ ଅଙ୍କର ଅଲଗା ହେଉଥିଲା। ତେବେ ଦୁଇକୁ ଏକ ସହିତ ଗୁଣନ କରିବା, ଯୁକ୍ତ ଦୁଇକୁ ଦୁଇ ସହିତ ଗୁଣନ କରିବା, ଯୁକ୍ତ ଏକକୁ ଶୂନ ସହିତ ଗୁଣନ କରିବା। ଦେଖ, ଦୁଇ କେ ଦୁଇ ଗୁଣନ ଏକ, ଯୁକ୍ତ ଦୁଇ ଗୁଣନ ଦୁଇ, ଯୁକ୍ତ ଏକ ଗୁଣନ ଶୂନ। ତାହେଲେ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଏକ ଶୂନ ଶୂନ। ଦୁଇରେ ଚାରି ମିଶିଲେ କେତେ ହେବ? ଛଅ। ଶୂନ ମିଶିଲେ ସେଇ ଛଅ। ତାହେଲେ ଶୂନ ଛଅ ଲେଖିବା ଯାହା, ଖାଲି ଛଅ ମଧ୍ୟ ଲେଖିବା ସେୟା। ତାହେଲେ ଦଶ ଘର ଶୂନ, ଏକ ଘର ଛଅ ଉପରକୁ ରହିଲା କଣରେ। ଏବେ ଯିବା ସୋପାନ ଚାରକୁ। ସୋପାନ ଚାରି କିପରି ହେବ ନା ଏକକୁ ଏକ ସହିତ ଗୁଣନ କରିବା, ଯୁକ୍ତ ଦୁଇକୁ ଶୂନ ସହିତ ଗୁଣନ କରିବା। ତେବେ ଏକକୁ ଏକ ସହିତ ଗୁଣନ କରାଯାଇ, ଯୁକ୍ତ ଦୁଇକୁ ଶୂନ ସହିତ ଗୁଣନ କରାଯାଇ, ଏକ ଏକ ଏକ, ଦୁଇ ଶୂନ ଶୂନ। ତାହେଲେ ଶୂନ ଏକ ହେଲା ଉତ୍ତର। ତାହେଲେ ଦଶ ଘର ହେଲା ଶୂନ, ଏକ ଘର ହେଲା ଏକ। ଏବେ ସୋପାନ ପାଞ୍ଚକୁ ଯିବା। ଆଉ ରହିଗଲା କିଏ ନା ଦୁଇ ଏକ। ଯେମିତି ପ୍ରଥମରୁ କରିଥିଲେ ସୋପାନ ଏକ, ସେଇଭଳି ଶେଷ ସୋପାନ ସେଇଭଳି ଦୁଇରେ ଏକ ଗୁଣନ କରାଯିବ, ଦୁଇ କେ ଦୁଇ। ଦେଖ, ଦୁଇ କେ ଦୁଇ। ତାହେଲେ ଶୂନ ଦୁଇ ଲେଖିବା ଯାହା, ଖାଲି ଦୁଇ ମଧ୍ୟ ଲେଖିବା ସେୟା। ତାହେଲେ ଶୂନ ହେଲା ଦଶକ, ଦୁଇ ହେଲା ଏକକ। ତାହେଲେ ଏକ ଘର ଅଙ୍କକୁ ଆମେ ଆଗୁଆ ଲେଖିଦେବା, ଆଗ ଲେଖିଦେବା। ତାହେଲେ ଏକ ଘର ଅଙ୍କ କିଏ ନା ଚାରି, ଦୁଇ, ଛଅ, ଏକ, ଏଠି କେତେ? ଦୁଇ। ତାହେଲେ ଲେଖିଦେଲେ ଆମେ ଚାରି, ଦୁଇ, ଛଅ, ଏକ, ଦୁଇ ବୋଲି ଲେଖିଦେଲେ। ଦଶ ଘର ଅଙ୍କକୁ ଯିବା। ଦଶ ଘର ଅଙ୍କ କିଛି ନାହିଁ, ସବୁ ଶୂନ ଅଛି। ଶୂନ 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 ଶୂନ। ତାହେଲେ ଏଠି ହେଲା ଶୂନ ଶୂନ। ତାହେଲେ ଏଇ ଏକ ଘର ତଳକୁ ଅଙ୍କଟା ଛାଡ଼ିଦେବା, ତାପରେ ଦଶ ଘର ଲେଖିବା, ଶୂନ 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 ଶୂନ। ତାହେଲେ ଯୋଗ କରିବା, ଚାରି କିଛି ନାହିଁ, ମାନେ ଏଠି ତଳେ ଚାରି ହେବ। ଦୁଇ ସହିତ ଶୂନ ଯୋଗ କଲେ ଦୁଇ, ଛଅ ସହିତ ଶୂନ ଯୋଗ କଲେ ସେଇ ଛଅ, ଏକ ସହିତ ଶୂନ ଯୋଗ କଲେ ସେଇ ଏକ, ଦୁଇ ସହିତ ଶୂନ ଯୋଗ କଲେ ସେଇ ଦୁଇ। ତେବେ ଏଠି ସବୁତକ ଦଶ ଘର କିଛି ନଥିଲା ବୋଲି ଏକ ଆମେ ଶୂନ ସବୁତକ ଆସିଲା। ତେଣୁ ଆମେ ଆଉ ଗୋଟେ ଉଦାହରଣ ନେବା, ତୁମେମାନେ ଆଉ ଥରେ ଭଲ, ଆଉ ଟିକେ ଭଲ ଭାବେ ଜାଣିପାରିବ। ଦେଖ, ଏଇ ଉଦାହରଣକୁ ତୁମେମାନେ ଭଲ ଭାବେ ବୁଝ, ଆଉ ଥରେ ଆଉ ଭଲସେ ଜାଣିପାରିବ। ଦେଖ, 159 834, ଏଇଟା ତିନି ଅଙ୍କ ମଧ୍ୟ ଅଟେ। ତାହେଲେ ଆକୁ କିପରି ଗୁଣନ କରାଯିବ ନା 159କୁ 834କୁ କିପରି ଗୁଣନ କରାଯିବ? ଏଇଟା ତିନି ଅଙ୍କ ଅଟେ, ଆମେ ସୋପାନ ସଂଖ୍ୟା ଜାଣିବାକୁ ପଡ଼ିବ। ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କ୍ରିୟା ଅଟେ, ତାହେଲେ ସୋପାନ ସଂଖ୍ୟା କେତେ ହେବ ନା ପାଞ୍ଚ ହେବ। କାହିଁକିନା ତିନି ଅଙ୍କର ଦୁଇ ଗୁଣ, ତିନି ଦୁଗୁଣେ ଛଅ। ତାହେଲେ ତିନି ଅଙ୍କର ଦୁଇ ଗୁଣରୁ ଏକ କମ୍, ଏକ କମ୍ କରିଦେଲେ କେତେ ହେବ? ପାଞ୍ଚ। ତାହେଲେ ସୋପାନ ସଂଖ୍ୟା କେତୋଟି ହେବ? ପାଞ୍ଚଟି। ଗୋଟିଏ ସୋପାନ, ଦୁଇଟି ସୋପାନ, ତିନୋଟି ସୋପାନ, ଚାରୋଟି ସୋପାନ ଆଉ ପାଞ୍ଚଟି ସୋପାନ। ତାହେଲେ ପ୍ରଥମ ସୋପାନ ଆମେ ଜାଣିବା। ପ୍ରଥମ ସୋପାନ କିପରି ନା ଚାରିକୁ ନଅରେ ଗୁଣନ କରାଯିବ ପ୍ରଥମ ସୋପାନ। ତାହେଲେ ଚାରିକୁ ନଅରେ ଗୁଣନ କରାଯାଇଛି। ନଅକୁ ଚାରି ଗୁଣନ କଲେ ବା ଚାରି ନଅ ଗୁଣନ କଲେ କେତେ ହେବ? 36। ତାହେଲେ 36ରେ ଏଇଟା ତ ଏକ ଦଶକ ଆସିଯାଉଛି। ତାହେଲେ ତିନି ହେଲା ଦଶକ, ଛଅ ହେଲା ଏକକ, ଟିକେ ଉପରକୁ ରଖିଲେ। ସୋପାନ ଦୁଇକୁ ଯିବା। ସୋପାନ ଦୁଇ କିପରି କରିବା ନା ଚାରିକୁ ପାଞ୍ଚରେ ଗୁଣନ କରିବା, ଯୁକ୍ତ ତିନିକୁ ନଅରେ ଗୁଣନ କରିବା। ତାହେଲେ କେତେ ହେବ? ଚାରି ଗୁଣନ ପାଞ୍ଚ, ଯୁକ୍ତ ତିନି ଗୁଣନ ନଅ। ତାହେଲେ ଚାରି ପଞ୍ଚା 20, ନଅ ତିରିକି 27। 20କୁ 27ରେ ଗୁଣ ଯୋଗ କଲେ ହେବ 47। ତାହେଲେ ଚାରି ହେଲା ଦଶକ, ସାତ ହେଲା ଏକକ, ଉପରକୁ ରଖିଲେ। ସୋପାନ ତିନି। ସୋପାନ ତିନିରେ କ'ଣ କରିବା ନା ଚାରିକୁ ଏକରେ ଗୁଣନ କରିବା ଏବଂ ଆଠକୁ ନଅରେ ଗୁଣନ କରିବା, ତିନିକୁ ପାଞ୍ଚ ସହିତ ଗୁଣନ କରିବା। ତାହେଲେ ଚାରି ଗୁଣନ ଏକ, ଯୁକ୍ତ ଆଠ ଗୁଣନ ନଅ, ଯୁକ୍ତ ତିନି ଗୁଣନ ପାଞ୍ଚ। ଦେଖ, ଏକ ଗୁଣନ ଚାରି, ଯୁକ୍ତ ଆଠ ଗୁଣନ ନଅ, ଯୁକ୍ତ ତିନି ଗୁଣନ ପାଞ୍ଚ। ଚାରି କେ ଚାରି, ନଅ ଅଷ୍ଟନା 72, ତିନି ପଞ୍ଚା 15। ତାହେଲେ ଆକୁ ଚାରି, 72 ଆଉ 15କୁ ଯୋଗ ଯଦି କରିଦେବା, ଉତ୍ତର ହେବ 91। 91ରେ ନଅ ହେଲା ଦଶକ ଘର, ଏକ ହେଲା ଏକକ ଘର। ତାହେଲେ ଜାଣିପାରିଲ। ବର୍ତ୍ତମାନ ସୋପାନ ଚାରିକୁ ଯିବା। ସୋପାନ ଚାରିରେ କ'ଣ କରାଯିବ ନା ତିନିକୁ ଏକରେ ଗୁଣନ କରାଯିବ। ତିନି ଗୁଣନ ଏକ, ଯୁକ୍ତ ଆଠ ଗୁଣନ ପାଞ୍ଚ। ତାହେଲେ ଦେଖ, ତିନି ଗୁଣନ ଏକ ବା ଏକ ଗୁଣନ ତିନି, ଯୁକ୍ତ ଆଠ ଗୁଣନ ପାଞ୍ଚ। ତିନି କେ ତିନି, ଆଠ ପଞ୍ଚା 40। ତାହେଲେ ଉତ୍ତର ହେଲା କେତେ? 43। 43ରେ 4 ହେଲା ଦଶକ, 3 ହେଲା ଏକକ, ଟିକେ ଉପରକୁ ରଖିଲେ କଣରେ। ଏବେ ସୋପାନ 5କୁ ଯିବା। ପ୍ରଥମ ସୋପାନ ଯେପରି ବା ଶେଷ ସୋପାନ, ତାହେଲେ ପ୍ରଥମ ସୋପାନ ଯେପରି ଶେଷ ସୋପାନ ମଧ୍ୟ ସେହିପରି। ତାହେଲେ 8କୁ 1 ସହିତ ଗୁଣନ କରିବା, ତାହେଲେ କେତେ ହେବ? 8 କେ 1 ଅଷ୍ଟନା 8। ତାହେଲେ 1 ଅଷ୍ଟନା 8। ତାହେଲେ 0 ହେଲା ଦଶକ ଘର, ଏଠି 8 ଯାହା 0 8 ସେୟା। ତାହେଲେ ଏଠି ଦଶକ ଘର କିଛି ନଥିଲା ବୋଲି 0 ଦେଇଛେ ଆମେ। 0 ହେଲା ଦଶକ, 8 ହେଲା ଏକକ ଘର। ଏବେ ତୁମକୁ କ'ଣ କହିଥିଲି? ଆମେ ସୋପାନ ବାହାରିଗଲା, ସୋପାନ ବାହାରିଗଲା, ସୋପାନରେ ସବୁ ଅଙ୍କ ବାହାର କରିଦେଲେ ଏକ ଦଶକ, ତାପରେ ଆମେ ତାକୁ ନେଇ ସଜେଇଦେବା। ତାହେଲେ ପ୍ରଥମ ସୋପାନରେ ଏକ ଘର କିଏ? 6, ତାପରେ ଏକ ଘର 7, ତାପରେ ଏକ ଘର ହେଲା 9, ତାପରେ ଏକ ଘର ଅଛି 3, ତାପରେ ଏକ ଘର ଅଛି 8। ତାହେଲେ ମୁଁ ସେୟା ଲେଖିବି, 6 7 1 3 8। ଦେଖ, ତୁମେ ଡାହାଣରୁ ବାମକୁ ଲେଖି ଲେଖି ଯିବ। ତାହେଲେ 6 7 1 3 8 ଏସବୁ ଏକ ଘର ଅଙ୍କ ଅଟେ। ତାହେଲେ ଏକ ଘର ଅଙ୍କରେ ଆମେ ଲେଖିଦେଲେ ସବୁ। ତେବେ ଦଶ ଘର ଅଙ୍କକୁ ଯିବା। ଦଶ ଘର ଅଙ୍କ କିଏ? ପ୍ରଥମ ସୋପାନରେ 3, ଦ୍ୱିତୀୟ ସୋପାନରେ 4, ତାପରେ 9, ତାପରେ 4, ତାପରେ କେତେ? 0। ତାହେଲେ ଆମେ ଯେଉଁ ଦଶ ଘର ଅଙ୍କକୁ ଲେଖିବା, ଏକ ଘର ଅଙ୍କ ତଳେ ଲେଖିବା, ଏବଂ ଦଶ ଘର ଅଙ୍କକୁ ଯେଉଁ ଲେଖିବା ଏକ ଘର ଅଙ୍କର ତଳେ ଲେଖିବା, ଏବଂ ଏକ ଘର ଅଙ୍କର ପ୍ରଥମ ଅଙ୍କ ଯିଏ ଥିବ ଦକ୍ଷିଣ ପଟେ ତାର ତଳେ କିଛି ଲେଖାଯିବ ନାହିଁ, ତାପରେ ଯେଉଁ ଅଙ୍କ ଅଛି ତା ତଳୁ ଲେଖା ଆରମ୍ଭ ହେବ। ତାହେଲେ କେତେ ଦଶ ଘର ଅଙ୍କ? 3 4 9 4 0। ତାହେଲେ 3 ଦେଖ, 7 ତଳେ 3, 1 ତଳେ 4, 6 ତଳେ କିଛି ଲେଖାଯିବନି। 7 ତଳେ 3, 1 ତଳେ 4 ଏବଂ 3 ତଳେ 9 ଏବଂ 8 ତଳେ 4 ଏବଂ ତାପରେ 0। ଏହିପରି ଆମେ ଲେଖିଲା ପରେ ଆମେ ତାକୁ ଏବେ ଯୋଗ କରିବା। 6 ତଳେ କିଛି ନାହିଁ ମାନେ ସେଇ 6 ରହିବ। 3 ସହିତ 7 ଯୋଗ କଲେ କେତେ ହେବ? 10। 1 ଚାଲି ଆସିଲା ଏଠିକୁ। 1 ସହିତ 4 ଯୋଗ କଲେ ହେବ 5, 5ରେ 1 ମିଶିଲେ 6, ଏବଂ 6 9ରେ 3 ଯୋଗ କଲେ 9 3 12, 1 ଚାଲି ଆସିଲା ଏଠାକୁ, 2 ରହିଲା। 8 4 12, 1 ଥିଲା, କେତେ ହେବ? 13, 3, ପୁଣି 1 ଏପଟକୁ ଚାଲି ଆସିବ, 0ରେ 1 ମିଶିଲେ ସେଇ 1। ତାହେଲେ ଉତ୍ତର ହେଲା 1 3 2 6 0 6। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଏଇ ଉଦ୍ଧତି ଯୋଗ ମାଧ୍ୟମରେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ କେତୋଟି ସୋପାନରେ ଏହି ଗୁଣନ କ୍ରିୟା ହୋଇପାରିବ, ଏବଂ ସୋପାନ ମାଧ୍ୟମରେ ଆମେ ଏକକ ଦଶକ ଘରକୁ ନିର୍ଣ୍ଣୟ କରିପାରିବା, ଯେପରି ତୁମକୁ କହିଲି, ଏବଂ ତାପରେ ଏକ ଘର ଆଉ ଦଶ ଘରକୁ ସଜ୍ଜିତ କରିକି ଲେଖିଦେବା। ଲେଖିଦେଲା ପରେ ଯୋଗ କରିବା, ଯୋଗ କଲେ ହେଇପାରିବ। ତେବେ ଆଉ ମଧ୍ୟ କିପରି ଜାଣିପାରିବ କରିପାରିବ? 3 6, 3 ହେଉଛି ଦଶକ, 6 ହେଲା ଏକକ। ତାହେଲେ ଦେଖ 3 6 ଯେମିତି ମାନେ ତେର୍ଛା ଭାବରେ ଲେଖାଯାଇଛି, ଯେ କଣରେ ରଖିକି ସେହିପରି ଲେଖାଯାଇଛି, ସଜାଯାଇଛି 3 6। ଆଉ କିପରି? 4 7, ଦେଖ 4 ହେଲା ଦଶକ, 7 ହେଲା ଏକକ। ତାପରେ ଲେଖାଯାଇଛି 9 1, 9 ହେଲା ଦଶକ, 1 ହେଲା ଏକକ। ତାପରେ ଲେଖାଯାଇଛି 4 3 ଅଛି, ତାହେଲେ 4 ହେଲା ଦଶକ, 3 ହେଲା ଏକକ। ତାପରେ ଲେଖାଯାଇଛି 0 8, 0 ହେଲା ଦଶକ, 8 ହେଲା ଏକକ। ତୁମେ ଏପରି ମଧ୍ୟ ସଜେଇ ପାରିବ। ତୁମକୁ ଯେଉଁ ଅନୁସାରେ ସୁବିଧା ତୁମେ ସେଇ ଅନୁସାରେ ସଜେଇକି ଲେଖିପାରିବ। ସେ ସଜେଇ ସାରିଲା ପରେ ତାକୁ ଯୋଗ କରିବାକୁ ପଡ଼ିବ। ଯୋଗ କଲେ ଆମକୁ ଉତ୍ତର ମିଳିଯିବ। ତାହେଲେ ତୁମେମାନେ ଉର୍ଦ୍ଧ୍ୱତି ଯୋଗ ମାଧ୍ୟମ ବିଷୟରେ ଜାଣିପାରିଲ। ଏହି ପ୍ରଣାଳୀ ବିଷୟରେ ଆମେ ଯେତେ ସାରା ଗଣିତ କ୍ରିୟା ଅଛି, ଗୁଣନ କ୍ରିୟା, ଆମେ ତାକୁ ସବୁ କରିପାରିବା। ସେ ସଂକ୍ଷେପରେ ହେଉ ଗୁଣନ ହେଉ କି ଆଧାର ମାଧ୍ୟମରେ ହେଉ କି ଆଧାର ଠାରୁ କମ୍ ହେଉ ବା ଅଧିକ ହେଉ କି ସମଦଶକ ମିତ୍ର ଏକକ ହେଉ କି ନିଖିଳମ ହେଉ, ଯେତେ ସାରା ଗୁଣନ ପ୍ରକ୍ରିୟା ଅଛି କରିପାରିବା, କିନ୍ତୁ ତାହା ସମାନ ଅଙ୍କ ବିଶିଷ୍ଟ ହେଉଥିବ। 3 ଅଙ୍କ ଗୁଣନ 3 ଅଙ୍କ, 2 ଅଙ୍କ ଗୁଣନ 2 ଅଙ୍କ, 4 ଅଙ୍କ ଗୁଣନ 4 ଅଙ୍କ। ତୁମେମାନେ ଆହୁରି ଆଗକୁ ମଧ୍ୟ ଯେତେବେଳେ ବଢ଼ିବ, ଉପର ଶ୍ରେଣୀକୁ ଯିବ, ତୁମେମାନେ ଆହୁରି ମଧ୍ୟ ଅଧିକ ଜାଣିପାରିବ। ଏବେ ତୁମେମାନେ ଘର ପାଠ ଦିଆଯିବ ଆଉ ତୁମେମାନେ କରିବ। ତୁମମାନଙ୍କର ଆଗକୁ ପରୀକ୍ଷା ଅଛି, ତେଣୁ ତୁମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତେବେ ଆମେ ଯେତକ ସବୁ ଗୁଣନ କ୍ରିୟା ବିଷୟରେ ପଢ଼ିଥିଲେ, ଆମେ ଏବେ ସେ ବିଷୟରେ ସବୁ ଜାଣିଗଲେ। ତାହେଲେ କେତେଟା ଗୁଣନ କ୍ରିୟା ବିଷୟରେ ମୁଁ ତୁମକୁ କହିଥିଲି ପ୍ରଥମରୁ, ଯେ ସଂକ୍ଷେପରେ ଗୁଣନ କର, ନିଖିଳମ ସୂତ୍ର ମାଧ୍ୟମରେ ଗୁଣନ କର, ଆଧାର ସାହାଯ୍ୟରେ ଗୁଣନ କର, ଅନ୍ତ୍ୟଦେଶକ ବି ଗୁଣନ, ଉର୍ଦ୍ଧ୍ୱତିଯୋଗ୍ୟ ଗୁଣନ। ତାହେଲେ ଏଇସବୁ ଗୁଣନ ବିଷୟରେ ଆମେ ଏବେ ପଢ଼ି ସାରିଲେ। ତାହେଲେ ତୁମେ ସବୁ ଗୁଣନ କ୍ରିୟା ବିଷୟରେ ଜାଣିପାରିଲ। ତୁମେ ଯଦି ପଣିକିଆ କେଉଁ ପର୍ଯ୍ୟନ୍ତ, ଯେଉଁ ଆମର 20 ପର୍ଯ୍ୟନ୍ତ ଅଛି, ଯଦି ଘୋଷିକି ମନେ ରଖିପାରିବ, ତାପରେ ତା'ଠାରୁ ଅଧିକ ସଂଖ୍ୟାମାନଙ୍କୁ କିପରି ସବୁ ଗୁଣନ ଆମେ କରିପାରିବା ସେ ବିଷୟରେ ତୁମେମାନେ ସବୁ ପଢ଼ିଲ ଧୀରେ ଧୀରେ। ତେଣୁ ତୁମମାନଙ୍କୁ ଘର ପାଠ ଦିଆଯିବ, ତୁମେମାନେ କରିବା ଉଚିତ। ଏବଂ ତୁମେ କରୁଛ ନା ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ତୁମେ ଯଦି ଘର ପାଠ କରୁଛ, ତାହେଲେ ତୁମେମାନେ ଘର ପାଠ କରିକିରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ।